ଭରସାର ଆଉ କିଛି ସିଷ୍ଟମ୍ ହିଁ ନାହିଁ। ଆପଣ କାହାର ଗେଟଅପ୍ ଦେଖି କାହାକୁ ଭରସା କରିପାରିବେନି। ଯାହାର ଦେଖିବେ ଆପଣ ମୁହଁରେ ବହୁତ କପଡ଼ା ମରା ହେଇଛି, ଏସବୁ ଚଷମା ପିନ୍ଧିଛନ୍ତି, କ୍ୟାପ୍ ପିନ୍ଧିଛନ୍ତି, ତାଙ୍କର ସେଇ ଜିନିଷଟାକୁ ମନେ ପକାଇବାର ଅଛି ଯେ ଏଇଟା ସସ୍ପେକ୍ଟ ହେଇପାରେ ଏଇଭଳିଆ କେସ୍ କରିବା ପାଇଁ। ପ୍ରଥମେ ଗୋଟିଏ ଦୋକାନକୁ କାର୍ରେ ଆସିଲେ, ଭଦ୍ର ବ୍ୟକ୍ତିଙ୍କ ଭଳି ଦୋକାନରେ ପ୍ରବେଶ କଲେ, ଦୁଇ ଜଣ ରହିଥିଲେ, ଜଣେ ପୁରୁଷ ଏବଂ ଜଣେ ମହିଳା। ମହିଳା ଯେତେବେଳେ ଦୋକାନରେ ଥିବା ଷ୍ଟାଫ୍ ଯିଏ ରହିଛନ୍ତି ତାଙ୍କୁ କିଛି ଜିନିଷରେ କିଣିବାରେ ବ୍ୟସ୍ତ ରଖିଲେ, ସେତେବେଳେ ଜଣେ ପୁରୁଷ ଯିଏ ଆସିଥିଲେ ସେ ଏଠାରେ ଠିଆ ହୋଇଥିଲେ ଏବଂ ଏଇଠୁରୁ ହିଁ ଯାହା ଅଭିଯୋଗ ହୋଇଛି ଏଇ ଡ୍ରରୁ ସେ 10,000 ପାଖାପାଖି ଟଙ୍କା ଲୁଟ୍ କରିଛନ୍ତି। ତେବେ ଏମିତି ଗୋଟିଏ ଅଭିଯୋଗ ବଡ଼ ବଡ଼ ଥାନାରେ ଆସି ପହଞ୍ଚିଛି। ତେବେ ଯିଏ ଦୋକାନରେ ସେହି ସମୟରେ ଉପସ୍ଥିତ ଥିଲେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଗୋଟିଏ ଆପଣଙ୍କ ଦୋକାନରେ ଲୁଟ୍ ହୋଇଛି, ସେମାନେ କେମିତି ଆସିଥିଲେ ଏବଂ କ'ଣ ନେଇକି ପଳାଇଗଲେ? ଭାଇ, ଦୁଇ ଜଣ ଆସିଥିଲେ, ଲେଡ଼ିଜ୍ ଜଣେ, ଜେଣ୍ଟସ୍ ଜଣେ। ତ ଲେଡ଼ିଜ୍ଟେ କହିଲେ ମୋତେ ଇନର୍ ଆଇଟମ୍ ଦରକାର, ତ ଇନର୍ ଆଇଟମ୍ ମୁଁ ତାଙ୍କୁ ଦେଖାଇଲି। ଜେଣ୍ଟସ୍ ଜଣଙ୍କ ଫୋନ୍ରେ କଥା ହେଇକି ଆସିଲେ, ତ କ୍ୟାସ୍ କାଉଣ୍ଟର୍ ପାଖେ ଛିଡ଼ା ହେଲେ, ତ ମୁଁ ତାଙ୍କୁ ଦେଖିବା ଭିତରେ ସେ ଛିଡ଼ା ହେଇକି ଫୋନ୍ରେ ଗପୁଥିଲେ। ତ ତାକୁ ଯେଉଁ ଅନେଇଲା ପରେ ସିଏ ପରଫ୍ୟୁମ୍ ଦେଖିଲେ, ମୁଁ ସେଇଥିପାଇଁ ଡାଉଟ୍ କିଛି ହେଲାନି, ତ ଲେଡ଼ିଜ୍କୁ ଦେଖାଇଲି, ତ ତାଙ୍କର କିଛି ଚଏସ୍ ହେଲାନି। ସେତିକି ଭିତରେ ଜେଣ୍ଟସ୍ ଜଣଙ୍କ ଫୋନ୍ରେ ଗପି ଗପି ପଳାଇଲେ ବାହାରକୁ। ତା'ପରେ ଲେଡ଼ିଜ୍ ଜଣକୁ ଆସିଲେ ଗେଟ୍ ପାଖକୁ, ପୁଣି ରିଟର୍ନ ଯାଇକି କହିଲେ ମୋତେ ଟ୍ରାକ୍ ପ୍ୟାଣ୍ଟ ଗୋଟେ ଦରକାର। ଟ୍ରାକ୍ ପ୍ୟାଣ୍ଟ ଦେଖିଲି, ତ ଟ୍ରାକ୍ ପ୍ୟାଣ୍ଟ ବି ତାଙ୍କର କ'ଣ ଚଏସ୍ ହେଲାନି, ହିନ୍ଦୀରେ କଥା ହେଉଥିଲେ ଆଉ। ଆପଣ ଯେତେବେଳେ ଦେଖାଉଥିଲେ, ଆପଣ ଯେହେତୁ ଜଣେ ଥିଲେ, ତାଙ୍କର କିଛି ଆବହାବ ଦେଖି ଆପଣ ସନ୍ଦେହ ହେଲାନି? ସେମିତି କିଛି ଫୋନ୍ରେ ମଧ୍ୟ କଥା ହେଉଥିବା ସିସିଟିଭି ଫୁଟେଜ୍ରୁ ଜଣା? ଆଜ୍ଞା, ଫୋନ୍ରେ କଥା ହେଉଥିଲେ, ସେଇଥିପାଇଁ ଡାଉଟ୍ କରିଲି। ଆଉ ଲେଡ଼ିଜ୍ ଜଣକ ଆସିଥିଲେ, ତ ସେଇଥିପାଇଁ ମୁଁ ଭାବିଲି କିଛି କଷ୍ଟମର ହୋଇଥିଲେ। ଆପଣଙ୍କୁ ସେ କେମିତି ବ୍ୟସ୍ତ କେମିତି ରଖିଲେ, ମାନେ ବିଭିନ୍ନ ଜିନିଷ ଯେମିତି ଆମେ ସୋସିଆଲ ମିଡ଼ିଆରେ ଦେଖୁ ସେମିତି କିଛି ପ୍ଲାନ୍? ସେମାନେ କହିଲେ ଇନର୍ ଆଇଟମ୍ ଦେଖିବେ, ତ ଦେଖିଲା ଭିତରେ ମୁଁ ଯେମିତି ତଳକୁ ନଇଲି ସେ ସେଇ ଟାଇମ୍ରେ ନେଇଛନ୍ତି ଆଉ। ନିଶ୍ଚିତ ଭାବରେ ଦୋକାନର ମାଲିକ ଆମ ସହିତ ରହିଛନ୍ତି। ଭାଇ, ଆପଣଙ୍କ ଦୋକାନରୁ ଚୋରି ହୋଇଛି ଏବଂ ଅଭିଯୋଗ କ'ଣ ରହିଛି, ଏବଂ ଅଭିଯୋଗ ପରେ ଆପଣ ସେ ଲୋକଙ୍କୁ ପାଖାପାଖି ଏଠି କେଉଁଠି ଦେଖିଛନ୍ତି କି, ଯେଉଁ ଦୁଇ ଜଣ? ସେମିତି ମୋତେ ଲାଗୁଛି ସେମାନେ ଆଗରୁ, ସେଇ ମାନେ ଯିଏ ପୁରୁଷ ଜଣକ ଆସିଥିଲେ ସେ ଆଗରୁ ଆସିଥାଇପାରନ୍ତି, ମୋତେ କାହିଁକି ଗେସ୍ ହେଉଛି ସେଇଭଳିଆ। ଆଉ ସେ ଆମର ଟୋଟାଲ୍ ଏଇ ଯେଉଁ ଜିନିଷଟାକୁ ସ୍କାନ୍ କରି ରଖିଛନ୍ତି ଯେ ଏଇ ଟାଇମ୍ରେ ଯେଉଁ ଲଞ୍ଚ ଆୱାର୍ରେ ହିଁ ଏଇଟା ଏକ୍ଜାକ୍ଟଲି 9:00 PM ହେଇଛି, ସେ ଏକ୍ଜାକ୍ଟଲି ଲଞ୍ଚ ଆୱାର୍ଟାକୁ ଟାର୍ଗେଟ୍ କରିଛନ୍ତି। ଆଉ ସେଇ ଟାଇମ୍ରେ ଆମର ଜେନେରାଲି ଜଣେ ଷ୍ଟାଫ୍ ଥାନ୍ତି, ଆଉ ଜଣେ ଲଞ୍ଚରେ ବସିଥାନ୍ତି। ତ ସେଇ ଗୋଟେ ଜିନିଷ ହେଉଛି, ସେମାନେ କାର୍ରେ ଆସୁଛନ୍ତି, ଆପଣଙ୍କର ତ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଦୋକାନ କ୍ଷେତ୍ରରେ, ତ ବିଭିନ୍ନ କଷ୍ଟମର ଆସନ୍ତି, ସେମାନେ କାର୍ରେ ଆସିଲେ, ଭଦ୍ର ବ୍ୟକ୍ତି ଭଳି ପ୍ରବେଶ କଲେ, କଷ୍ଟମର ଭଳିକି ଆପଣଙ୍କ ଷ୍ଟାଫ୍କୁ ସେ ଏନ୍ଗେଜ୍ ରଖିକି ଆପଣଙ୍କ ଦୋକାନରୁ ଲୁଟ୍ପାଟ୍ କଲେ, ଏବେ କେମିତି ଭରସା କରିବେ ଯେଉଁ ସାଧାରଣ ଲୋକ ଆସିବେ, ନା କିଛି ସେମିତି ପଦକ୍ଷେପ ରହିବ ଯାହାଫଳରେ ଏମିତି ଆଉ ଲୁଟ୍ର ଶିକାର ହେବେନି ଆପଣ? ଦେଖନ୍ତୁ, ଭରସାର ଆଉ କିଛି ସିଷ୍ଟମ୍ ହିଁ ନାହିଁ। ଆପଣ କାହାର ଗେଟ୍ଅପ୍ ଦେଖି କାହାକୁ ଭରସା କରିପାରିବେନି। ଲୋକ ଗାଡ଼ିରେ ଆସୁଛନ୍ତି, କାର୍ରେ ଆସୁଛନ୍ତି, ଏସବୁ ମାନେ ତାଙ୍କର ଇଣ୍ଟେନସନ୍କୁ ଆପଣ ଗେସ୍ କରିପାରିବେନି। କେବଳ ପ୍ରୋବ୍ଲେମ୍ ଏଇଆ, ତାଙ୍କର ଆପଣ ଯାହାର ଦେଖିବେ ଆପଣ ମୁହଁରେ ବହୁତ କପଡ଼ା ମରା ହେଇଛି, ଏସବୁ ଚଷମା ପିନ୍ଧିଛନ୍ତି, କ୍ୟାପ୍ ପିନ୍ଧିଛନ୍ତି, ତାଙ୍କର ସେଇ ଗୋଟିଏ ହିଁ ମାନେ ଆମେ ସେଇ ଜିନିଷଟାକୁ ମନେ ପକାଇବାର ଅଛି ଯେ ଏଇଟା ସସ୍ପେକ୍ଟ ହେଇପାରେ ଏଇଭଳିଆ କେସ୍ କରିବା ପାଇଁ। ଆପଣ ଯେଉଁ ମହିଳା ଜଣଙ୍କ ମଧ୍ୟ 30% ମୁହଁ କଭର୍ କରିଛନ୍ତି, ଆଉ 70% ମୁହଁ ଖୋଲା ଅଛି, ମାନେ ସେତେଟା ଡିଟରମାଇନ୍ କରିବାଟା ଯେଉଁମାନେ କ୍ଲୋଜ୍ଲି ଜାଣିଥିବେ ତାଙ୍କୁ ଜାଣିପାରିବେ। ଆଉ ଏଇ ସେଇ ଜିନିଷଟା ପୋଲିସ ତରଫରୁ କୁହାହେଇଛି, ଆପଣ ଯେଉଁମାନେ ମୁହଁରେ କପଡ଼ା ପିନ୍ଧୁଛନ୍ତି ତାଙ୍କୁ ଆଲାଉ କରନ୍ତୁ। ଆଉ ଗୋଟେ କଥା ହେଉଛି କି, ଯେତେବେଳେ ଆମେ ଦେଖୁଛେ କି ଖରା ହେଉଛି, ଲୋକମାନେ ଯେଉଁମାନେ ମୁହଁରେ କପଡ଼ା ବାନ୍ଧିକି ରହୁଛନ୍ତି, ତ ଆପଣଙ୍କ ଭଳି ଯେଉଁମାନେ ବ୍ୟବସାୟୀ ରହିଛନ୍ତି ରାଜଧାନୀରେ ହୁଅନ୍ତୁ ବା ବାହାରେ ହୁଅନ୍ତୁ, ତାଙ୍କୁ କ'ଣ ଆପଣଙ୍କର ସଜେସନ୍ ରହିବ କି ଏମିତି ଗୋଟେ ଜିନିଷରୁ ସେମାନେ କେମିତି ବର୍ତ୍ତି ଯାଇପାରିବେ? ନିଜ ସିକ୍ୟୁରିଟି ନିଜର, ଆପଣ ମାନେ ଟ୍ରଷ୍ଟ, ନୋବଡ଼ି କ୍ୟାନ୍ ଟ୍ରଷ୍ଟ, ଆପଣ କାହା ଉପରେ ବିଶ୍ୱାସ କରିହେବନି। ଏଇ ଯେଉଁ ଜିନିଷଟା ଆପଣ ଦେଖିଲେ ଗେଟ୍ଅପ୍ ଫେଟ୍ଅପ୍ ଇଜ୍ ଭେରି ୱେଲ୍, ଆପଣ ସେଇଟାକୁ ଜଜ୍ କରିକି ତାଙ୍କର କାହାର ଇଣ୍ଟେନସନ୍ଟାକୁ ଆମେ ସେଇଥିରୁ ଜଜ୍ କରିପାରିବାନି ନା, କିଏ କ'ଣ କେଉଁ ଉଦ୍ଦେଶ୍ୟରେ ଆସିଛି କ'ଣ ନାହିଁ। କିନ୍ତୁ ସବୁବେଳେ ସତର୍କତା ହିଁ ନିହାତି ନିଜ ତରଫରୁ ରହିବା ଦରକାର। ଆଉ ପୋଲିସ ତରଫରୁ କ'ଣ ରହିବା ଦରକାର, ଏ ଯେଉଁ CCTV ଚାଲୁଛି, କ'ଣ ମାନେ ଛକମାନଙ୍କରେ ଲାଗିଛି, ଯେଉଁ ଇନ୍ସିଡ଼େଣ୍ଟ ହେଉଛି ଇମିଡ଼ିଏଟଲି ଆକ୍ସନ୍ ନେବା ଦରକାର ପୋଲିସ ତରଫରୁ। ଆଉ କୁହାହେଇଛି ବରଗଡ଼ ଥାନାରେ ଦିଆହେଇଛି, ଆଉ ତା'ର ନମ୍ବର ବି ମଧ୍ୟ ଦିଆହେଇଛି, ଗେସ୍ କରାହେଉଛି, ଆଶା କରାହେଉଛି ସେ ସଫଳ ମିଳିବ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯିଏ ଦୋକାନର ଓନର ରହିଛନ୍ତି ତାଙ୍କ ପ୍ରତିକ୍ରିୟା, କି ଯେଉଁଭଳି ଭାବରେ ସେମାନେ ଆସିଲେ କାର୍ରେ ଆସିଲେ ଏବଂ ମୁହଁ
ସେମାନଙ୍କର ପାଖାପାଖି 70% ସେମାନେ ଘୋଡ଼େଇ ରଖିଥିଲେ। ଯେତେବେଳେ ମହିଳା ଜଣକ ଏଇ ଜାଗାରେ ରହି ଷ୍ଟାମ୍ପକୁ ଏନଗେଜ୍ ରଖିଥିଲେ ଏବଂ ବିଭିନ୍ନ ଜିନିଷ ଦେଖୁଥିଲେ, ସେତେବେଳେ ତାଙ୍କ ସହିତ ଆସିଥିବା ପୁରୁଷ ବ୍ୟକ୍ତି ଜଣକ ଏଇଠି ଫୋନ୍ରେ କଥା ହେଉଥିଲେ ଏବଂ ଏଇଠି ଫୋନ୍ରେ କଥା ହେବା ପରେ ସିଧାସଳଖ ଏଇ ଯେଉଁ କ୍ୟାସ୍ ତାଙ୍କର ବକ୍ସ ରହିଛି ବା କ୍ୟାସ୍ ଯେଉଁଠାରେ ସେମାନେ ରଖନ୍ତି ଦୋକାନର, ଏଇ କ୍ୟାସ୍ ଡ୍ରରୁ ହିଁ ନେଇଯାଇଥିଲେ ସମସ୍ତ ଟଙ୍କା। ଏବଂ ଯେଉଁଭଳି ଭାବରେ ଦୋକାନ ମାଲିକ ଅଭିଯୋଗ ଆଣିଛନ୍ତି କି ତାଙ୍କର 10,000 ପାଖାପାଖି ଟଙ୍କା ଏଠାରୁ ଲୁଟ୍ ହୋଇଛି ଏବଂ ବଡ଼ଗଡ଼ ଥାନାରେ ସେ ଲିଖିତ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ଗାଡ଼ିର ଯାହା CCTV ଫୁଟେଜ୍ରୁ ଯେଉଁ ଗାଡ଼ିର ନମ୍ବରଟି ଯାହା ଜଣାପଡ଼ୁଛି ତାହା ପୋଲିସକୁ ଦେବା ସହିତ ପୋଲିସକୁ ସହାୟତା କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଦିନ ଦ୍ୱିପହରରେ ଏଇଭଳି ଭାବରେ ଯେଉଁ ଅସାଧୁ ବ୍ୟକ୍ତିମାନେ ରହିଛନ୍ତି ଦୋକାନକୁ କଷ୍ଟମର ହିସାବରେ ଆସୁଛନ୍ତି ଏବଂ ଦୋକାନରୁ କଳାକନା ବୁଲାଇ ଚାଲିଯାଉଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ୟା ପଛରେ କେଉଁ କେଉଁମାନେ ସଂଶ୍ଲିଷ୍ଟ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।